Now, con mình nó có chiều trên cắt thì cắt luôn này còn cái chiều đi mà cái ते देह खराब केते हमर मतलब यदि ते देह खराब हमर हेई नथला केबे एतिनी जण ଆମେ କହିଲେ ଆମ ଝିଅ ବେଶୀ କଷ୍ଟ କରୁଛି ଆଉ ମୋତେ ଯୋଉ ଦିନ ହେଲା ମୁଁ ଜାଣିଛି କଣ ନ ପୋଛିଲେ ଖର୍ଚ୍ଚ ଲାଗୁଛି ହଁ ସେ ହେଲା ସେ ସବୁ ଗରମ ପାଣି ପେଟ ପାଣି ଥଣ୍ଡା କରିଦେବି ହଁ ଖାଲି ପୋଛି ଆମେ ଓ ନାଇଁ କାଟିବନି ମୁଁ ଓଦା କରିକି କରୁଛି କାନ୍ଦନା ଓଲ ଏଇଟା ଓଦା ଦିନ ଆଉ କାନ୍ଦ କାନ୍ଦନି ନା ଏଇଟା ଓଦା କପଡ଼ା ଦେଖ ହାତ ଦେଖ ତମେ ମାନ ହାଉ ନାଇଁ ଆଉ ଲାଗିନି ନାଇଁ ହଁ ନାଇଁ ଆଉ ଲାଗିନି ମୋର ଲାଗିନି ଆଉ ମୋର ଲାଗିନି ଆଉ ନାଇଁ ଆଉ ଦେଖ ଲାଗୁ ଏଇଟା ହଁ ଛାଡ଼ ଆଉ ଲାଗିନି ଆଉ ମୋର ଲାଗିନି ଜମା ଲାଗିନି ହାତ ଦିଅ ହାତ ଲାଗିବେ ଏଇ ହାତ ଦିଅ କେମିତି ପଡେ ପଛିନି ଆଉ କାନ୍ଦନି ମୋ ଝିଅ ନା କାନ୍ଦିବନି ମୋ ଝିଅ କାନ୍ଦିବନି ଆଉ ଲାଗିନି ମୋ ସୁନା ଝିଅ ଲାଗିନି ମୋ ଝିଅ ମନା କଡ଼େଇ ଶୁଣୁ ହଁ ଜାଣିପାରୁଛନ୍ତି କଣ ହେଲା ମାମା ଭାଇ ବୁଝିଲି এই সাদা অস্ত্র নাই সেই দেখুন মারিছে নয় ড্রেস বলি দিলাম এই আমি এই নেই এই বলি সকাল দিন কথা বলি হ্যাঁ নিয়া সেই নেই কথা না তুমি বুঝিও ମୁଁ ସେ ବୁଝି ଶୁଣା ହଁ এই তো পুরি এরকম হাত মার তুমি মার পাই মার করছে কোচিনা পাবে পানি দেবে কোড়া কোচিনা সুপ লাগবে খাও হ্যাঁ হেলা জুম ওটা শুন না আমি আমার দুষ্ট ওটা শুন না না আরে তুমি देखले ना फ्रेंड मुझे तो सुनना muy rápido ए ना भाला भाई हां ठीक है पूरा that is आई ना बताओ मुझे नहीं ओके वाह चला तो नहीं आता ये दी कोई मुझे नहीं ड्रेस पूजा ड्रेस पूजा ड्रेस तो no है सोई पे कुछ नहीं ये बोल तो तेरी बाल नहीं सोई ना कौन सोई लो सोई में कोई जो बोली जो हां बोली जो ना ड्रेस में बोली जो हां Madonna Carlo. Jadi masih dikit sama. तो फ्रेंड देखले मो झील गाधी किना एठी शोची बहुत ही कष्ट से पार्लानी गल एते ठंडा काश समोदे आम पड़ीचु मो झील ମୁଁ ଯିବି ଆଣିବା କୋଉଠି ମିଳିବ କଣ ମୁଁ ନେବି ମୁଁ ଖାଇବି ତ ମୋ ପାଇଁ ତ ମୁଁ ଯିବିନି କି ଆଣିବା ଯିବି ଆଜି ହେଉଛି ଭାତ ହେଇଥିଲା ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଦେଖନ୍ତୁ ଆମ ଦେହ ଖରାପ ଲାଗି ସବୁ ପାଣି ମୁଁ ମାନେ ସିଝେଇକି ରଖିଛି ପାଣି ସିଝେଇ ରଖିଛି ଗରମ ପାଣି ପିଉଛି ଏତେ ଦେହ ଆମର ଖରାପ ସବୁ ଆପଣମାନେ ବିଲିଭ୍ ବି କରିପାରିବେନି ସବୁ ଇଏ ଆସିକି ଶୋଇଛନ୍ତି ତାଙ୍କର ବି ଦେହ ଭଲ ହେଉନି
ଆମେ ବି ମା ଝିଅ ଶୋଇବୁ। ତମ ଫ୍ରେଣ୍ଡ ଆମେ ଚାଲିଲୁ ଏବେ ଶୋଇବାକୁ, ଆପଣମାନେ ମଧ୍ୟ ଯାଆନ୍ତୁ ଶୋଇବେ। ଏ ବଡ଼ ମାଛ ଆଣିଛନ୍ତି ସୁମନ୍ତ ଭାଇ, ଆଣିଛନ୍ତି ରସଗୋଲା ବିକଳାନନ୍ଦଙ୍କର ରସଗୋଲା ଆଣିଛନ୍ତି ଭାଇ। ଦେଖିବା ତା ଭିତରେ କ'ଣ କେମିତି ଅଛି। ଦେଖ ବଢ଼ିଆ ଭିତରେ ଅଛି। କେତେ ବିକଳାନନ୍ଦ କେତେ ବଢ଼ିଆ। ଏଠି ବି ଲେଖା ହେଇଛି 20 ପିସେସ୍ 1 kg। ଭେକ୍ଟି ମାଛ ଭାଇ ଆଣିକି ଆଇଥିଲେ। ମାନେ ଯୋଗ ସମୁଦାୟ ଆସିଲେ ମୁଁ ଭିଡ଼ିଓ କରିପାରିଲିନି। ଏତେ ମୋତେ ମୋ କଥା ବି ଆପଣଙ୍କୁ ଶୁଭୁଥିବ କି ନାହିଁ, ତଣ୍ଟି ପୁରା ଖରାପ ହେଇଯାଇଛି। ଆଉ ଝିଅର ଅବସ୍ଥା ଦେଖନ୍ତୁ, ମାମା ଟିକେ ଅନେଇଲ, ବହୁତ ଖରାପ। ଆଉ ଆମେ ମୁଁ ଆଉ ଭିଡ଼ିଓ କିଛି କରିବେନି। ଆଉ ଗୋଟେ ଜାଗା ଦେଖୁ ଚିଙ୍ଗୁଡ଼ି ଆଣିଛନ୍ତି। ଏମିତି ଆମେ ଯାଇଥିଲୁ ଭିତରକନିକା, ପୁଳାଏ ଖଣ୍ଡେ କଙ୍କଡ଼ା ଦେଖିଥିଲେ। କଙ୍କଡ଼ା ତ ଦେଖିଲେ, ଚିଙ୍ଗୁଡ଼ି ଦେଖାଉଛି। ଚିଙ୍ଗୁଡ଼ି ଭାଇ କେତେ ନେଇକି ଆଇଛନ୍ତି। ଆଉ ତର କେତେ କେଡ଼େ ଚିଙ୍ଗୁଡ଼ି ଦେଖନ୍ତୁ ସାଇଜ୍। ଭାଇ ବାଗଡ଼ା, ମୋ ବାଗଡ଼ା ଚିଙ୍ଗୁଡ଼ି କ'ଣ ତ କ'ଣ ମୁଁ ବି ଭୁଲିଗଲିଣି। କୋଡ଼ା କାଢ଼ିବା ସେତେବେଳେ ଛୋଟ ଛୋଟ ଟିକେ ଏଥର ଚିଙ୍ଗୁଡ଼ି ଦେଖନ୍ତୁ। କୋଡ଼ା ଚିଙ୍ଗୁଡ଼ି ନା କ'ଣ କହନ୍ତି କୋଡ଼ି ବାଗଡ଼ା ନେବା। ଝିଅ ଏତେ ଖୁସି ହେଇଥାନ୍ତା ଆଜ୍ଞା ମାମା ଏଇ ଦେଖିକି ଜାଗା ଆଉ ଆଣିଛନ୍ତି ଭାଇ। ମୁଁ ଦେଖିପାରେ ମୁଁ ଭାବୁଛି କ'ଣ କି ଚିଙ୍ଗୁଡ଼ି କହନ୍ତି, ବଡ଼ ବଡ଼ ବାଗଡ଼ା ଚିଙ୍ଗୁଡ଼ି ବାଗଡ଼ା ଚିଙ୍ଗୁଡ଼ି କହନ୍ତି ବୋଧେ। ଗୋଟେ ଦେଖନ୍ତୁ ଗୋଡ଼ ଗୁଡ଼ାକ ଦେଖନ୍ତୁ କେଡ଼େ କେଡ଼େ ଗୋଡ଼ାର। ଦେଖନ୍ତୁ ସାଙ୍ଗମାନେ କେତେ ସାରା ଚିଙ୍ଗୁଡ଼ି, କେଡ଼େ ବଡ଼ କଢ଼େଇରେ ଭର୍ତ୍ତି। ଦେଖନ୍ତୁ କଙ୍କଡ଼ା, ଇଏ ଦି ଗୋଡ଼ ବନ୍ଧା ହେଇଛି ବୋଲିକି ଧରିଛି, ନହେଲେ କାମୁଡ଼ି ଦେଲେ ପୁରା ଜୀବନ ନେଇଯିବେ। ତ ଚିଙ୍ଗୁଡ଼ି ତାଙ୍କର ରହିଗଲେ ସବୁ ଉପରେ, କାହିଁ ଗୋଡ଼ ବାହାରି ପଡ଼ିଲା, ଗୋଡ଼ ପୁରା ବାହାରକୁ ଆସନି, ପୁରା ଉପର ପୁରା ଆଇଁଷ। ସାଙ୍ଗମାନେ ଶାଢ଼ୀ ବି ଝିଅକୁ ଦେଖିବାକୁ ପଡ଼ୁଛି, କାଶ ହେଉଛି ପାଣି ନଦେଲାରୁ ସେ ତାକୁ ଦେଇଦେଲେ କାଶ ପାଣି ଫୁଟେଇକି ରଖିଥିଲେ, ସେ ଫୁଟା ପାଣି ପିଇଲେ। ତାକୁ ଏଇଟା ଦେଇଦେବି, ସେ ତାର ବସି ପିଇଲା। ମଝିରେ ମଝିରେ ତା ନାକରୁ ହେଉଛି, ତାକୁ ବଚିବାକୁ ପଡ଼ୁଛି। ଏପଟେ ରୋଷେଇ କରିବାକୁ ପଡ଼ିବ। ଭାଇ ଏତେ ମାଛ କଙ୍କଡ଼ା ଆଣିଛନ୍ତି, ତାକୁ ରଖିବାକୁ ପଡ଼ିବ। ଦେଇକି ସାଙ୍ଗେ ସାଙ୍ଗେ ଆସୁଛି। ଭାତଟା ବସେଇରେ ତାପରେ ଆମେ ଆରାମସେ କଥା ହେବା ଯାଇକି ରୁମ୍ରେ ବସିକି। ଯାଉଛି ଭାତଟା ବସେଇରେ। ଝିଅ ଦେଖିବ ବୋଲି ବାପା ନେଉଛନ୍ତି କୋଉଠିକି ଦେଖ। ଆମ ପାଇଁ ଆମ ଝିଅ ସବୁ କିଛି, ଆମ ଝିଅ ଆଗରେ କିଛି ନୁହେଁ। କେମିତି ନାହାନ୍ତି ନା କେତେ କଙ୍କଡ଼ା, ଦେହ ଭଲ ହେଲେ ଖେଳିବ ନା। ଆଉ 4ଟା ରାତିରୁ ପୁଣି ଉଠିଲି। ମୁଁ କହିଲି ନା ମୁଁ ଏଇ ଝିଅର କଷ୍ଟ ଏସବୁ ଦେଖିବାକୁ ଚାହୁଁନି। ଝିଅ 4ଟା ରାତିରୁ ଉଠି ପଡ଼ିଲା, ଉଠିକିରି ମୁଁ ଏଇ କଥା ହେବାକୁ ପଡ଼ୁଛି। କେତେଟା ଭଏସ୍ ବି ଆପଣଙ୍କୁ ଶୁଭିବ ଜାଣିନି।
ଝାଡ଼ା ମୋର ଜ୍ୱର ଛାଡ଼ିଗଲା 2 ଦିନ ହେଲା, ହେଲେ ମାନେ ଖାସ କାଶ ବହୁତ ଜୋର କାଶ ହେଇ ମୋ ତଣ୍ଟି ଏଇଠୁ ବୋଧେ ଛିଡ଼ିଗଲାଣି। ବହୁତ କଷ୍ଟ ମାନେ ଟାଣି ହେଇକି କଥା ହେବାକୁ ପଡ଼ୁଛି। ତ ଭାଇ ଆସିପାରୁନଥିଲେ। ତାଙ୍କର କାମ ଥିଲା, ଆସିଲେ ଫୋନ୍ କଲେ, କିଛି ବି ଖାଇନାହାନ୍ତି, ଖାଲି ଆସିଲେ ଗଲେ। କେତେ ସାରା ମାଛ କଙ୍କଡ଼ା ନେଇକି ଆସିଛନ୍ତି। ଆମେ ଯେବେ ବି ଯାଇଥିଲୁ ଭିତରକନିକା ବହୁତ ସାରା କଙ୍କଡ଼ା ଦେଇଥିଲେ, ମାନେ 2.5-3 କିଲୋ ଖଣ୍ଡେ କଙ୍କଡ଼ା ଦେଇଥିଲେ। ମୁଁ ବି ତାୱା କଙ୍କଡ଼ା ରେସିପି କରିଥିଲି। ଆଉ ଥରେ ଚିଙ୍ଗୁଡ଼ି ଆଣିଥିଲେ, ଏତିକି ବଡ଼ ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି ଆଣିଥିଲେ। ଆଉ ଏଇଟା ଟିକେ ଏଇଟା ବାଗଡ଼ା ଟାଇଗର କ'ଣ କହୁଛନ୍ତି, ଟାଇଗର ଚିଙ୍ଗୁଡ଼ି। ତ ବାଗଡ଼ା ଚିଙ୍ଗୁଡ଼ି ଆମର ସାଡ଼େ ଗାଁ ମାନଙ୍କରେ କହନ୍ତି। ତ ସେଇ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ତ ତ ଏମିତି ଖାଲି ନୁହଁ ଯେ ବ୍ଲଡ଼ର ସମ୍ପର୍କ ହେଲେ ହିଁ ଗୋଟିଏ ମା ପେଟର ହେଲେ ହିଁ ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ। ଯଦି ଭାଇ ଭଉଣୀ କ'ଣ ସବୁ ସମ୍ପର୍କ, ଯଦି ସମ୍ପର୍କରେ ବିଶ୍ୱାସ ଆଉ ଗୋଟେ ଲୟାଲ୍ଟି ରହିଲା ନା, ସେ ସମ୍ପର୍କ ବହୁତ ଦିନ ତିଷ୍ଠିବ। କୌଣସି ସ୍ୱାର୍ଥରେ କି ଇଏରେ ଯେଉଁ ସମ୍ପର୍କଟା ଯାହା ସହିତ ରହିଥାଏ ବହୁତ କମ୍ ଦିନ, ମୁଁ ତ ଏଇଆ ମାନେ। ଆଉ ମୁଁ ସେଇ ଲାଗି ପ୍ରାୟ ସବୁ ସମ୍ପର୍କରେ ଚେଷ୍ଟା କରେ ସମ୍ପର୍କଟାକୁ ବହୁତ ଦିନ ନେବା ଲାଗି। କିନ୍ତୁ ମୁଁ ଯେଉଁଠି ଦେଖେ ନାହିଁ ଏଇଠୁ ଏଇ ସମ୍ପର୍କରେ ମୋତେ ଏଇ ପ୍ରୋବ୍ଲେମ୍ ହେଉଛି କି ସାମ୍ନା ବେଲାକୁ ଏଇଆ ଅସୁବିଧା ହେଉଛି କି ଗୋଟେ ବାଧ୍ୟବାଧକତା ଭିତରେ ସମ୍ପର୍କଟା ଅଛି, କି ଏ ସମ୍ପର୍କରୁ ମୋତେ ଏତିକି କଷ୍ଟ ହେଉଛି, ମୋ ପରିବାରକୁ ଭବିଷ୍ୟତରେ ଏତିକି କଷ୍ଟ ହେବ। ତ ମୁଁ କ'ଣ କରେ ନା ସମ୍ପର୍କଟା କାଟିଦିଏ। କାରଣ ମୋ ପାଇଁ ଏବେ ମୋ ଝିଅ ବହୁତ ହିଁ ଇମ୍ପୋର୍ଟାଣ୍ଟ। ମୋ ଝିଅ ଆଗରେ ମୋ ପାଇଁ କେହି ବି ନୁହଁ। କାରଣ ମୋ ଝିଅ ମୋର ଦ୍ୱିତୀୟ ରୂପ ମୋ ଝିଅ। ମୋ ଜୀବନ ଯଦି ମୁଁ ମାନେ କିଛି ନାହିଁ, ମୋ ଝିଅ ହିଁ ମୋ ପାଇଁ ସବୁ କିଛି ଏବେ। ତ ବହୁତ ସାରା ଡିସିସନ୍ ବି ଏଇ ମାସେ 2 ମାସ ଯେଉଁ ଭିଡ଼ିଓ ନ ଦେବାର କାରଣ ସେଇଆ, ବହୁତ ସାରା ଡିସିସନ୍ ନେଇଛି, ଯେଉଁଥିପାଇଁ କି ମୁଁ ଆପଣମାନେ ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେମିତି ଏ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇଛନ୍ତି ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ହଁ, 1 ମାସ ହେବ ମୋର ଭିଡ଼ିଓ ଡିସକଣ୍ଟିନ୍ୟୁ ହେଉଛି, ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, କିନ୍ତୁ ଆଗକୁ ମୁଁ ପକ୍କା ଦେବି। ଟିକେ ମାଇଣ୍ଡ ମାନେ ଆପଣମାନେ ଜାଣିଥିବେ ସବୁ ଜିନିଷରୁ ବାହାରିବାକୁ ଟିକେ ଟାଇମ୍ ଲାଗେ। ତ ମୋତେ ବି ସେମିତି ବହୁତ ସାରା ଟାଇମ୍ 2 ମାସ ଖଣ୍ଡେ, ମାସେ 1.5 ମାସ ଖଣ୍ଡେ ପଳେଇଲା। ତ ଏବେ ମୁଁ ଧୀରେ ଧୀରେ ମୋ ଲାଇଫ୍କୁ ମାନେ ମୋର ଲାଇଫ୍ଟା ଯେମିତି ମୁଁ ଗଢ଼ିବାକୁ ଚାହେଁ ମୁଁ ସେମିତି କରିବି। ତ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବି, ଯେହେତୁ ଦେହ ଖରାପ ଲାଗି ବି ଦେଇପାରୁନି, ତଥାପି ସେଥିଲାଗି କାଲି ଭିଡ଼ିଓ ଆଜି ଭିଡ଼ିଓ ମିଶିକି ଟିକେ ଦେଇଦେବି। ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଫ୍ରେଣ୍ଡ, ମୋ ଝିଅ ପାଇଁ ପ୍ରେ କରନ୍ତୁ, ତା ଦେହ ଜଲ୍ଦି ଭଲ ହେଇଯାଉ। କାରଣ ମୋ ଆଖି, ମୋ ଜୀବନ ଖାଲି କହିବା ପାଇଁ ନୁହଁ, ସବୁ ମା'ମାନଙ୍କ ପାଇଁ ଛୁଆ ହେଇଥାନ୍ତି, ସବୁ ମା'ମାନଙ୍କ ପାଇଁ ନୁହଁ। କାରଣ ଏଇଟା କଳିଯୁଗ ନା, ବହୁତ ମା' ବି ଏମିତି ଅଛନ୍ତି। ତ ସେ ନୁହଁ, କିନ୍ତୁ ପ୍ରାୟ 99% ମା'ମାନଙ୍କ ପାଇଁ ତାଙ୍କ ଛୁଆ ହିଁ ତାଙ୍କର ଆଖି, ତାଙ୍କ ଜୀବନ, ଯେତେଟା ଛୁଆ ହେଇଥାନ୍ତୁ। ଆଉ ମୋର ତ ଗୋଟିଏ ଛୁଆ, ଭଗବାନ ବହୁତ କଷ୍ଟରେ ମୋତେ ଦେଇଛନ୍ତି। ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ତାକୁ ଏମିତି ଦେଉଥାନ୍ତୁ। ଆଉ ତା ଦେହ ଭଲ ହଉ, ସେ ସବୁବେଳେ ଏମିତି ଖୁସିରେ ରହୁ। ତ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସବୁ ତ ଦେଖିପାରୁନି, ଯେତିକି ବି ଦେଖାଉଛି, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ମୁଁ ମାନେ ଆଗକୁ ନିହାତି ଭଲ ଭଲ ଭିଡ଼ିଓ ଯେମିତି ଆଗ ଭଳି ସେମିତି ଦେବି। ରହିଲି, ଜୟ ଜଗନ୍ନାଥ।